नमस्कार आज आम पहुंची जाए अंगारपदा हाट और आपण मैं देखी अंगारपदा हाट आ रोबार दिन एटा हुए और मयूरभंज जिलार एटा गोटे बड़ हाटा और चलतु ये कमी कौन छेड़ी कुकुड़ा रेट रोचे भिडा पूरा देखु था पनीपरिया हाट पाखे यही पाखे ही हाटटा हुए आ जिलाटा है मयूरभंज सका हाटटा हुए खरा सीजन जेहेतु भिड एवं ना होढ़ुंच धीरे धीरे चलतु गोटे हाटटा हो देखु आज पूरा भिड़ झारखंड ओडिशा बॉर्डर पखापाखी हाटटा हुए आज पूरा भिड़ आ बाहर सीजन जेहेतु छेड़ी हाट पूरा भिड़ अच्छी देखते गोटे खासी ये गोटे बड़ खासी अच्छी पचार केते रेट हम 25,000 कत किलो भितर हो अंजात तुम कौन झारखंड में है ये भाई गोटे ही अच्छे गोटे नहीं ना बड़ खासी 25,000 रेट अच्छे 35 आड़े हम बोधे ना 35 किलो ये पूरा बड़ खासी देखिए अरे ये अच्छा देखते बड़ खासी गुड़ बाहर सीजन पूरा बड़ बड़ खासी आसुचान केते करी भाई रेट मऊसा केते रेट केते रेट नहीं रेट ओ तीनटा के 37,000 37,000 तीन पीस अच्छी देखते पूरा बड़ खासी गुड़ा एक दुई तीन एटा पूरा बड़ खासी आरी देखवा चलन तो ये बड़े सब मेढ़ा गुड़ा अच्छे केते करी भाई ए ए गाड़ा है केते रेट दुईटा को 18 ए दुईटा नहीं दुईटा को 18,000 तुम साढ़े आठ केते भाई रेट केत हजार 18 गुटे ना दुईटा गुटे गुटे 18,000 गोटे मेढ़ा पूरा पूरा सफिसेंट अच्छा आरी भिड़ थिला अबे खरा जेहेतु किणाकिणी कर अधे गले सका पूरा हाटटा हुए खासी पूरा सफिसेंट खासी के मऊसा केते रेट एटा 14,000 एटा 14,000 18-20 किलो पखापाखी हे आज खाली बड़ खासी आपण मानक देखेबे ये गोटे अच्छी देखवा चलन केते रेट केते मऊसा रेट कोड़े हजार 200 एटा 20,200 केत किलो मेति हे 26 कि 27 पखापाखी हे 20,200 रेट ना 20,200 रेट अच्छे केते भाई रेट दुईटार 37 दुईटार 37,000 केत किलो पखापाखी हे तुम अंजार एटा गोटे बड़ खासीटे 25,000 ये पटे पुणी अच्छा ए 15 एटा गोटे पीस 15,000 पूरा सफिसेंट खासी देखते मुझे बुले दौटा गोटे बड़ खासी केते भाई रे 16,000 16,000 खासी है ना खासीटा 16,000 बड़ खासीटा मोबाइल रे छोट देखा जा पटे पुणी देखते आज खाली जो भी देखे पूरा खासी बड़ बड़ खासी सब देखते भाई नौ केते मऊसा रेट केते घड़ी रेट ए 18.5 गुटे नाई गुटे ये गोटे 18.5 आ तुम
ଗୋଟେ ଗୋଟେ ସାଢ଼େ ବାର କେତେ ଭଉଣୀ ରେଟ୍ କେତେ 20,000 ଏଇଟା 20,000 ଏଇଟା ବଡ଼ ଖାଦ୍ୟ କେତେ କିଲୋ ଭିତରେ ହବ ତୁମର ଆଞ୍ଜା ନାଇଁ କେତେ କିଲୋଟା ଖାଲି ଟିକେ କହିଦିଅ 26 ଦାନ୍ତିଛି ପୁରା ନା ନାଇଁ ପୁରା ଦାନ୍ତି ଯାଇଛି 26 କିଲୋ ଭାଇ କେତେ କରି ରେଟ୍ ତୁମର 15.5 ଗୋଟେ ଏଇଟା ଗୋଟେ 15.5 ଏଇଟା ଦେଖନ୍ତୁ କେତେ ମୂଷା ରେଟ୍ କେତେ ରେଟ୍ 22,000 ଏକ ପିସ୍ ନାଇଁ ଗୋଟେ ପିସ୍ 22,000 କେତେ ବର୍ଷ ହବ କେତେ ବର୍ଷ ହବ ପୁରା ପୁରିଛି କ'ଣ ଝାଡ଼ଖଣ୍ଡରୁ ଆଣିଛ ଝାଡ଼ଖଣ୍ଡରୁ ମୂଷା ଆସିଛନ୍ତି ସେଥିପାଇଁ ଟିକେ ଓଡ଼ିଆ କହିପାରୁନାହାନ୍ତି ପୁରା ବଡ଼ ଖାସିଟା ଏଇଟା ସିଂହ ଗୁଡ଼ା ଜାଣିପାରୁଥିବେ ଦେଖିଲେ ଦୁଇଟା ନେଇ ଅଛ ନା ଆଉ ଅଛି ଆର୍ ସାନ ଅଛ ନାଇଁ ଏଇଟା ଦୁଇଟା ଆଉ ଏ ସାନଟା ସେଇଟା 21 ଏଇଟା 22,000 ଦେଖିଲା ଭଳିଆ ସବୁ ଖାସି ଗୁଡ଼ା ଗଙ୍ଗାରପଦା ହାଟ ସାଙ୍ଗମାନେ ଏବେ ଚାଲନ୍ତୁ କୁକୁଡ଼ା ହାଟ ଆପଣମାନଙ୍କୁ ଦେଖେଇବି କେତେ ଭେରାଇଟିର କୁକୁଡ଼ା ଆସିଛନ୍ତି ଆଉ ଏଇଟା ମୟୂରଭଞ୍ଜର ପୁରା ବଡ଼ ହାଟଟା ଗଙ୍ଗାରପଦା ହାଟଟା ଆଉ ଏବେ ଖରାଦିନ ଟିକେ କୁକୁଡ଼ା ସିଜିନ୍ ବି ଏତେ ନାହିଁ ଯାହା ଥିବ ଭଲ ସବୁ କୁକୁଡ଼ା ଥିବ ଚାଲନ୍ତୁ ଏବେ ଦେଖାଉଛି କେତେ ରେଟ୍ ରହୁଛି ଦେଖାଉଥାନ୍ତୁ ପୁରା ଭିଡ଼ିଓଟା ଏଇଟା କୁକୁଡ଼ା ହାଟଟା ଆଉ ଏ ପାଖରେ ଖଟ ହଳ ସବୁ ବିକ୍ରି ହେଉଛି ଦେଖନ୍ତୁ ଏବେ ଖାଲି ସବୁ ଗଞ୍ଜା ବଡ଼ ବଡ଼ ସବୁ ଏଇଟା ଗୋଟେ ଗଞ୍ଜାଟା ଦେଖନ୍ତୁ 50 ଦେଶୀର କେତେ ଭାଇ ରେଟ୍ 4,000 ଏଇଟା 4,000 ଦେଶୀଟା ନା ଦେଶୀଟା ନା ମିକ୍ସଟା ନାଇଁ ଏଇଟା 4,000 ଆଉ ସେଇଟା ସାନଟା କେତେ ମଉସା ରେଟ୍ 1,500 ଏଇଟା 1,500 ଏଇଟା ଗୋଟେ ଭଲ ବ୍ରିଡ଼୍ର ଗଞ୍ଜା କେତେ ଭାଇ ରେଟ୍ 3,500 ଏଇଟା 3,500 ତାର ଟେଲ ପୁରା ତଳେ ଲାଗିଯାଉଛି ଦେଖନ୍ତୁ ଯୋଡ଼ି ଯାଇଛି ନାଇଁ କ'ଣ ଘର ଗୋବିନ୍ଦା ସାହି ଏ ଗୋଟେ ଅଛି ନା ଅଛନ୍ତି ଘରେ ଘରେ ଭାଇଙ୍କର ବହୁତ ଅଛନ୍ତି ନା ମୁଁ ପାଖରୁ ଟିକେ ଦେଖେଇ ଦେଉଛି କେତେ କହିଲ ରେଟ୍ 3,500 ଏଇଟା ଭାଇଙ୍କର ରେଟ୍ଟା 3,500 କେତେ ବର୍ଷ ହେବ 10 ମାସ ବର୍ଷେ ହେଇନାହିଁ 10 ମାସ ଖଣ୍ଡେ ହେଉଛି କେତେ ଭାଇ ରେଟ୍ ଏଇଟା ଏଇ ଚିଆଁଟା 1,500 ଏଇଟା 1,500 ଇଏ କାଟଡ଼ିଟେ ଓ କାଟଡ଼ିଟା ଆଉ ସେଇଟା ଗଞ୍ଜାଟା ସେଇଟା କେତେ ଏଇଟା 2,200 ଏଇଟା କମ୍ବ ନା ମୁଁ ତୁମର ପୁରା ଫିକ୍ସ ନେଲେ କମ୍ବ ନା ନାଇଁ ଏଇଟା 2,200 ଗଞ୍ଜାଟା ହଉ ଏଇଟା ଯୁଡ଼ା 2 3,500 ଏଇଟା କାଟଡ଼ିଟା ଆଉ ସେଇଟା ଗଞ୍ଜାଟା ଯୁଡ଼ା 3,500 ଆଉ ଏଇଟା ସେଇଟା 3,000 ଗୋଟେ ଆଉ ଯୋଡ଼ା ନେଲେ ଯୋଡ଼ା ନେଲେ 4,000 ଏଇଟା କେତେ ମାସ ହେବ 5 ମାସର ଦେଖନ୍ତୁ ଏଇଟା ସ୍ପୋର୍ଟ ସିଜିନ୍ ଟାଇମ୍କୁ ପୁରା ବଡ଼ ହେଇଯିବେ ଆଉ ଏଇଟା ଗୋଟେ ଗଞ୍ଜାଟା କେତେ ରେଟ୍ ମଉସା ଗଞ୍ଜାଟା ଗୋ କେତେ 4,500 4,500 ଏଇଟା ବି ଭଲ ଗଞ୍ଜାଟା କେତେ ମାସ ବେତି ହେବ ବର୍ଷେ ହେବ 6 ମାସ ଏଇଟା 6 ମାସ ହେବ 4,500 ଗୁଡ଼ା ଦୁଇଟା ମାଇଁ କାଟଡ଼ି ଗୁଡ଼ା ଅଛନ୍ତି ଦେଖ କେତେ କରି ଭାଇ ରେଟ୍ 4,500 ଏଇଟା 4,500 ଆରେ କାଲାବାଲା ସବୁ ସମାନ କଳାଟା ବି 4,500 କ'ଣ ଅଣ୍ଡା ଦେଉଛି ଏଇଟା ଏଇଟା ଅଣ୍ଡା ଦେଉଛି ଭଲ ବ୍ରିଡ଼୍ର ମାଇଁ କାଟଡ଼ି ଗୁଡ଼ା ଦେଖନ୍ତୁ 4,500 ଗୋଟେ ପିସ୍
କେତେ ରେଟ୍ ମଉସା? ଗୋଟେ ଗୋଟେ ପିସ୍ 800 ଦେଖନ୍ତୁ। ଦେଶୀ ଗା ନା ମିକ୍ସିଂ ମିକ୍ସ ଗା ନା? ଏଇଟା ଗୋଟେ ପିସ୍ 800 ଭଲ ରେଟ୍ ଅଛି। କମ୍ବନ 800 ବି ନା ପୁରା ଫିକ୍ 800 ବି କମ୍ବନ ପୁରା ତୁମର ହଁ ସେଇଟା ତୁମର ରେଟ୍ଟା ନାହିଁ, ଏଇଟା ମୂଷାଙ୍କର ରେଟ୍ଟା। ଆପଣମାନେ ହାଟକୁ ଆସିଲେ କମ୍ରେ ବି ପାଇପାରିବେ। ଦେଖନ୍ତୁ 800 ଗୋଟେ ଏପଟେ ଅଛନ୍ତି ପୁଣି ଛୋଟ ମଜା ଗୋଟେ କେତେ କରିବି ମୂଷା ରେଟ୍? ପନ୍ଦରଶହ ଗୋଟେ 1500 ନାହିଁ କେତେ ମୂଷା ରେଟ୍? 4500 ବହୁତ କହିଲ ଦେଶୀଟା ନା ମିକ୍ସଟା ଏଇଟା 4500 ଏଇଟା ଗୋଟେ ଭଲ ଗଞ୍ଜାଟା କେତେ ଭାଇ ରେଟ୍? 2500 ଏ ଗଞ୍ଜାଟା ଯିବାର କାଟଳିଟା 1300 ନାଇଁ କାଟଳିଟା 1300 ଏ ଗଞ୍ଜାଟା 2500 ଗୋଟେ ନି ଅଛନ୍ ନା ମୁଁ ଅଛନ୍ ଆଉ ଅଛନ୍ ଘରେ ନା ଏତିକି ହଁ ହାଟରେ ତାର ସବୁ ରବିବାର ଭଳିଆ ଆସ ଏଠି ନାଇଁ ଭାଇ ସବୁ ରବିବାର ଏଠି ଆସନ୍ତି ଆପଣ ହାଟ ଆସିଲେ ପାଇପାରିବେ। ଏଇଟା ଗୋଟେ 4500 ରେଟ୍ ଏଇଟା ସେଗୁଡ଼ା ତାଙ୍କ ରେଟ୍ଟା ଆପଣମାନେ ହାଟକୁ ଆସିଲେ କମେଇକିନା ନେଇପାରିବେ 3500-3000 ଭିତରେ ବି ପାଇପାରିବେ। ଏଇଟା ଗୋଟେ ଭଲ ଗଞ୍ଜାଟା ଦେଖନ୍ତୁ ଏଇଟା ତାମିଲ ଗଞ୍ଜାଟା କେତେ ଭାଇ ରେଟ୍? 3500 ରେଟ୍ ଠିକ୍ ଅଛି। କୁକୁଡ଼ୁ ହାଟରେ ବି ଅଧିକା ରେଟ୍ ରୁହେ ଏଠି ଦିନକୁ ଭଙ୍ଗାରପଦା ହାଟରେ 3500 ସେଠୁ ବି କମିପାରେ। ଦେଖନ୍ତୁ ଟିକେ ମୁଁ ଗୋଟେ ଆଡ଼େ ଦେଖେଇଦେବ ନା ଟେଲ୍ଗା ଟିକେ ଝଡ଼ି ଯାଇଛି ଏ ଗଞ୍ଜାଟା 5000 ରେଟ୍ ଅଛି ପାରଟ ବି ରେଟ୍ ରହିବ ଏଇଟା ଦେଖନ୍ତୁ 4.5 କିଲୋ ପାଖାପାଖି ଓଜନ ଅଛି 5000 ରେଟ୍ ଅଛି 4500 ଦେଉଥିଲେ ଭାଇ ଦେଲେ ନାହିଁ ଏଇଟା ଗୋଟେ ହଳ ଦେଖନ୍ତୁ କେତେ କରିବୁ ହଳଟା 5500 ପୁରା ଇଏଟା ଅଛି ନାଇଁ ସେଟ୍ଟା 5500 ପୁରା ପ୍ୟାଣ୍ଟ ଅଛି ସିଧା କରତେ ପଡ଼ିବ ନହେଲେ ଉଲ୍ଟା ଆଡ଼େ ଯିବ କେତେ କରିବୁ ଗୋଟେ ଏଇଟା ସାଙ୍ଗମାନେ ଆଜି କୁକୁଡ଼ା ହାଟଟା ଏ ବଢ଼ିଆ ଭିଡ଼ ଯେହେତୁ ଖରାଦିନ ଏବେ ଟିକେ 3500 ସାଙ୍ଗମାନେ ସାଙ୍ଗମାନେ ଅଙ୍ଗାରପଦା ହାଟ ଭିଡ଼ିଓ ନିଶ୍ଚୟ ଭଲ ଲାଗିଥିବ। ଆଉ କୁକୁଡ଼ା ଠିକ୍ ଠାକ୍ ଥିଲେ ଛୋଟ କୁକୁଡ଼ା ବହୁତ ପରିମାଣରେ ବାହାରିଥିଲେ ଆଉ ଛେଳି ବହୁତ ବଡ଼ ବଡ଼ ଛେଳି ବି ଆପଣମାନେ ଏଠି ଆସିଲେ କିଣି ନେଇପାରିବେ ବାହାଘର ସିଜିନ୍ ଯେହେତୁ। ଆଉ କମେଣ୍ଟ ବି କରିବେ ଏଠିକାର ରେଟ୍ କେମିତି କ'ଣ ଲାଗିଲା ଆଉ ଲାଇକ୍ ବି କରିବେ ଆଉ ଚ୍ୟାନେଲ୍ଟା ଟିକେ ସବସ୍କ୍ରାଇବ୍ କରିଦେବେ ନୂଆ କରି ଦେଖୁଥିଲେ। ଆଉ ଏବେ ରହିଲି ନମସ୍କାର ଜୟ ଜଗନ୍ନାଥ।